କେଉଁମାନଙ୍କୁ କାର୍ତ୍ତିକ ମାସ ପସନ୍ଦ, ମୋତେ ଥରେ କମେଣ୍ଟ କରି କହିବେ। ଯେହେତୁ ମୋର ଆଜି ଓଷା ଆଉ ମୁଁ ବି ବଡ଼ ଓଷା କରେ, ତ ଏବେ କାର୍ତ୍ତିକ ମାସ ଚାଲିଲାଣି, ତ ମୁଁ ଆଜି ଭାବିଲି ହବିଷ ଡାଲମା କରିକି ଖାଇବି। ତ ଆସନ୍ତୁ ବନେଇବା ହବିଷ ଡାଲମା। ପ୍ରଥମେ ମୁଗ ଯାଇକି ଟିକେ ହାଲକା ଭାଜିକି ତାକୁ ରଖିଦେବା। ତାପରେ ଧୋଇକି, ତାପରେ ଆମର ସାରୁ, ମାଟି ଆଳୁ, କଦଳୀ, ଅମୃତଭଣ୍ଡା, ଓଉ ଆଉ ଅଦା ଛେଚା। ମୋ ପାଖରେ ମାଟି ଆଳୁ ନଥିଲା, ତ ମୁଁ ଏତିକିରେ କରିଥିଲି। ପ୍ରଥମେ ଆମେ ସେ ଯେଉଁ ଧୋଇକି ରଖିଥିବା ମୁଗ ଯାଇ ପକାଇଦେବା। ତାପରେ ପରିବା, ଅମୃତଭଣ୍ଡା, ସାରୁ, ଏ ଲୁଣ ପକାଇକି ତାକୁ ସିଝିବାକୁ ଛାଡ଼ିଦେବା। ଯେହେତୁ ଏଇଟା ହବିଷ ଡାଲମା, ଏଥିରେ ହଳଦୀ ପଡ଼େନି। ଆଉ ଏଇସବୁ ଯେଉଁ ଧଳା ଧଳା ଫେଣ ଗୁଡ଼ା କାଢ଼ିଦେଲେ ଭଲ ରହିବ, କାହିଁକିନା ଯେହେତୁ କଦଳୀ ପଡ଼ୁଛି, ହଳଦୀ ପଡ଼ିବନି, ବହୁତ କଳା ଲାଗେ ଦେଖାଯିବ ସେଥିଲାଗି। ତ ଏସବୁ ଟିକେ ସିଝି ଆସିଲା ପରେ ଚେକ୍ କରୁଥିଲି ସିଝିଛି କି ନାହିଁ। ସିଝିଗଲାଣି 80%। ତାପରେ ଏଥିରେ ଓଉ ପକାଇ ଦେଇଥିଲି ମୁଁ। ତାପରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ବି ପକାଇ ଦେଇଥିଲି। ତାପରେ ଟିକେ ଫୁଟି ସାରିଲା ପରେ ଗୁଡ଼ କିଛି, ଟିକେ ମିଠା ଅବଶ୍ୟ ଲାଗିବନି, କିନ୍ତୁ ଟିକେ ବାଲାନ୍ସ କରିବ ଟେଷ୍ଟକୁ। ଆଉ ନଡ଼ିଆ କୋରା ପକାଇ ଦେଇକି ତାକୁ ଟିକେ ସମୟ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ସାରିଲା ପରେ ସେ ଟିକେ ଭଲସେ ଫୁଟିଗଲା ପରେ ତାପରେ ଗୋଟେ ଛୁଙ୍କ ଦେଇ ଦେଇଥିଲି। ଫାଷ୍ଟ ଗୁଆ ଘିଅ ନେଇଥିଲି, ତାପରେ ଜିରା ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଗୋଟେ ଛୁଙ୍କ ଦେଇ ଦେଇଥିଲି। ଆଉ ଛୁଙ୍କ ଦେଇ ଦେଇ ସାରିଲା ପରେ ଖାଲି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ସତରେ ଯେଉଁଟା ଆଖିକି ଭଲ ଦେଖାଯାଏନି, ସେଇଟା ଭଲ ନୁହେଁ ବୋଲି କହିହେବନି। ବହୁତ ସୁନ୍ଦର ଲାଗୁଥିଲା। ରହିଲି, ନମସ୍କାର।